ପିଛା ଛାଡ଼ୁନାହିଁ ଦାଦନ ଯନ୍ତ୍ରଣା। କିଛିଦିନ ପରେ ପୁଣି ନିର୍ଯାତନାର ଶିକାର ହୋଇଛନ୍ତି ଦାଦନ। ଏହିପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ନ ପାଇବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସତଦ ମହକୁମାଠାରୁ କିଛି ଦୂରରେ ରହିଥିବା ପାଣିଗ୍ରାହୀ ଫାର୍ମ ନିକଟରେ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନସ୍ଥ ତହରା ପଞ୍ଚାୟତର କଟଲଦିଗି ଗ୍ରାମର ତିନି ଯୁବକ ପଡ଼ୋଶୀ ଆନ୍ଧ୍ର ରାଜ୍ୟ ସାଲୁର ଅଞ୍ଚଳକୁ କାମ କରିବାକୁ ଯାଇ ନିଜ ପରିଶ୍ରମ ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ଉକ୍ତ ଅଞ୍ଚଳରେ ଜଣେ ମାଲିକଙ୍କ ନିକଟରେ ଦୀର୍ଘ ପାଞ୍ଚ ଦିନ କାମ କରି ନିଜ ପାରିଶ୍ରମିକ ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। କାମ କରିଥିଲୁ ପାଞ୍ଚ ଦିନ, ଗୋଟେ ଟଙ୍କା ବି ଦେଲା ନାହିଁ, ଶହେ ଶହେ ଟଙ୍କା ଲୋକ ଦ୍ୱାରା ଦେଇକି ଆମକୁ ବିଦା କରିଦେଲା। ଟିକେ ସାହାଯ୍ୟ କଲେ ଆରୁ ପଇସା ପତ୍ର ଦେଇକି ପଠାଉଛନ୍ତି ଆମକୁ, ସମ୍ଭାବେ ସାହାଯ୍ୟ କଲେ ଆରୁ ପଇସା ପତ୍ର କିଛି ଦେଲେ ଆର୍ ଏଇ ବସ୍ରେ ଚଢ଼େଇକି ପଠାଇବି ବୋଲି କରି କହୁଛନ୍ତି। ଏଇଟା ବହୁତ ଦୁଃଖ ଲାଗୁଛି, ଦୁଃଖର ବିଷୟ। ଏଇଟା ତ ଥରେ ନାହିଁ, ଆମେ ତିନି ଥର ହେଲାଣି ସେମାନଙ୍କୁ ଏମିତି ଆସୁଛନ୍ତି, ଏଇଠି ଆମେ ସେମିତି ସାହାଯ୍ୟ କରି ପଠାଉଛୁ। ବହୁତ ଦୁଃଖର ବିଷୟ, ଏଇ ଦାଦନମାନେ ଏମିତି ହେଉଛନ୍ତି। ଏଥିପ୍ରତି ଆମର ସରକାର ଦୃଷ୍ଟି ଦେବା କଥା, କିନ୍ତୁ ଦେଉନାହାନ୍ତି, ସେଥିପାଇଁ ବୋଲିକିରି ଆମର ଯେଉଁ ଦାଦନ ଖଟିବାକୁ ଆନ୍ଧ୍ରରୁ ଯାଉଛନ୍ତି। ସେମାନଙ୍କୁ ଆମେ ଏସବୁ କରିବା ବାଦ ସେମାନଙ୍କୁ ପଟାଙ୍ଗୀରୁ ଡାଇରେକ୍ଟ ହେଉଛି ନବରଙ୍ଗପୁର ପର୍ଯ୍ୟନ୍ତ ଗୋଟେ ବସ୍ରେ ପଠାଇଲୁ। ସେଇଠୁ ଆମର ନବରଙ୍ଗପୁର ଶାଖାକୁ ଫୋନ୍ କରିକି ଜଣାଇଥିଲୁ, ସେମାନେ ସେଇଠୁ ବ୍ୟବସ୍ଥା କରିକି ତାଙ୍କ ଗାଁରେ ପହଞ୍ଚାଇଥିବା ବ୍ୟବସ୍ଥା କରିଛନ୍ତି। ନିର୍ଯାତନା ପାଇ ଫେରୁଥିବା ଉପରୋକ୍ତ ଗ୍ରାମର ଧନୀ ସାନ୍ତା, ଜଳେନ୍ଦ୍ର ସାନ୍ତା ଓ ବୃନ୍ଦା ସାନ୍ତା ପ୍ରମୁଖ ଏହି ତିନି ଯୁବକ ପ୍ରକାଶ କରିଛନ୍ତି। ପାଞ୍ଚ ଦିନ କାମ କରି ନିଜ ପରିଶ୍ରମର ଅର୍ଥ ମାଗିଥିଲୁ, କିନ୍ତୁ ଉକ୍ତ ମାଲିକ ତିନି ଜଣଙ୍କର 4500 ଟଙ୍କା ପାଇବାକୁ ଥିଲେ ମଧ୍ୟ ଉକ୍ତ ଅର୍ଥ ନ ଦେଇ ତିନି ଜଣଙ୍କୁ 300 ଟଙ୍କା ଦେଇ ବିଦା କରିଦେଇଥିଲା। ଶେଷରେ ତିନି ଯୁବକ ନିରାଶ ହୋଇ ଆନ୍ଧ୍ର ରାଜ୍ୟର ସାଲୁର ଗ୍ରାମରୁ ଏକ ଅଟୋ ଯୋଗେ ପଟାଙ୍ଗୀ ବାହାରିଥିଲେ। ଗିଲିଗୁଣ୍ଡା ଗ୍ରାମ ଛକରେ କିଛି ଲୋକ ତିନି ଯୁବକଙ୍କୁ ଅଟକାଇ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଓଡ଼ିଶା ମୋଟର ଚାଳକ ସଂଘର ପଟାଙ୍ଗୀ ଶାଖା ସାଧାରଣ ସମ୍ପାଦକ ଶରତ କୁମାର ଧରଙ୍କୁ ଖବର ଦେଇଥିଲେ। ଖବର ପାଇ ଉକ୍ତ ଶାଖାର ସଭାପତି ଅର୍ଜୁନ ଖରା, ସହସମ୍ପାଦକ ବଳରାମ ହନ୍ତାଳ ପ୍ରମୁଖ ପହଞ୍ଚି ସମସ୍ତ ଘଟଣା ସମ୍ପର୍କରେ ଅବଗତ ହୋଇ ତିନି ଯୁବକଙ୍କୁ ସହଯୋଗର ହାତ ବଢ଼ାଇ ଖାଦ୍ୟ ସହ କିଛି ଆର୍ଥିକ ସହାୟତା ଯୋଗାଇଥିଲେ ଏବଂ ତାଙ୍କ ଗ୍ରାମରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଥିଲେ। କୋରାପୁଟର ପଟାଙ୍ଗୀରୁ ଗୁନାଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।